ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଆଳୁ ପୋଟଳ ପନିର କଷା। ତ ଦେଖନ୍ତୁ, ପ୍ରଥମେ ପୋଟଳକୁ ନିଜ ମନପସନ୍ଦ ହିସାବରେ ସେପ୍ ଦେଇକି କାଟି ନେବେ ଆଉ ଭଲ ଭାବରେ ଧୋଇକି କାଟିବେ। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ପୋଟଳକୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଯେତେବେଳେ ପୋଟଳଟି ହାଲକା ଫ୍ରାଏ ହେଇଯିବ, ତାକୁ ଅନ୍ୟ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆମେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ନିଜ ମନପସନ୍ଦ ହିସାବର ସେପ୍ରେ ଆଳୁକୁ କାଟିବା। ତାପରେ ସେ କଢ଼େଇରେ ହାଲକା ବ୍ରାଉନ୍ ହେବା ଯାଏ ଭାଜି ନେବା। ଠିକ୍ ସେହିପରି ପନିରକୁ ମଧ୍ୟ ନିଜ ମନପସନ୍ଦର ସେପ୍ ଦେଇକି କାଟିବା ଆଉ ପନିରକୁ ମଧ୍ୟ ଟିକେ ହାଲକା ଭାଜି ନେବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ପନିରକୁ ମଧ୍ୟ ଆମେ ଗୋଟେ ଅନ୍ୟ ପାତ୍ରରେ କାଢ଼ି ନେବା। ଯଦି ଆପଣମାନେ ଫାଷ୍ଟ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତାପରେ ଆମେ ସେଇ କଡ଼େଇରେ ଦେବା ତେଲ, ନ୍ୟାଚୁରାଲ୍ କଲର୍ସ ପାଇଁ ଟିକେ ଦେବା ଚିନି। ତାପରେ ଲମ୍ବ ଲମ୍ବ ଛୋଟ ଛୋଟ ସାଇଜ୍ରେ କଟାଯାଇଥିବା ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଯେତେବେଳେ ପିଆଜଟି ଭାଜି ହେଇଯିବ, ତାପରେ ଆମେ ସେଥିରେ ପକାଇଦେବା ଟମାଟୋ। ଏବେ ଆମେ ଟମାଟୋକୁ ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ସେଇଥିରେ ଦେଇଦେବା ଲୁଣ, ହଳଦୀ, ମରିଚ ଗୁଣ୍ଡ। ଆପଣମାନେ ଯଦି ଚାହିଁବେ, ଟିକେ କଲର୍ ଗୁଣ୍ଡ ଆଡ଼୍ କରିପାରିବେ ଲାଲ ଦେଖାଯିବା ପାଇଁ। ଆମେ ସେଇଥିରେ ଆଳୁ, ପୋଟଳ ଆଉ ପନିରକୁ ପକାଇଦେବା ଆଉ ଏବେ ତାକୁ କଷିବା। ଦେଖନ୍ତୁ କେମିତି କଷୁଛି। ତାକୁ ଏମିତି ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଏମିତି କଷିବେ। 10ରୁ 15 ମିନିଟ୍ ଏମିତି ହାଇ ଫ୍ଲେମ୍ରେ କଷିବା ପରେ ଢାଙ୍କୁଣୀ ଦେଇଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ, ଲୋ ମିଡ଼ିୟମ୍ ରଖିବେ ଆଉ ଏମିତି ଢାଙ୍କୁଣୀ ଦେଇ ଦେଇ 20ରୁ 25 ମିନିଟ୍ ତାକୁ କଷିବେ। ଆମର ରେଡ଼ି ହେଇଯିବ ଆଳୁ ପୋଟଳ ପନିର କଷା। ତାପରେ ନିଜର ମନପସନ୍ଦର ମସଲା ଗୁଣ୍ଡ ଦେଇକି ଆପଣମାନେ ଗରମ ଗରମ ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପରଟା ହେଉ, ସର୍ଭ କରିପାରିବେ। ଯଦି ମୁଁ ବନେଇଥିବା ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।